ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଖାସି ମାଂସ ପାଇଁ ଫେରିଯାଇଛି ବର। ବରଯାତ୍ରୀକୁ ଖାସି ମାଂସ ନ ଦେବାରୁ ଫେରିଗଲା ବର। ଖାସି ମାଂସ ପାଇଁ ଭାଙ୍ଗିଯାଇଛି ବାହାଘର। ବେଦିକୁ ଯିବା ଆଗରୁ ଫେରିଲା ବର। ଅଟକିଗଲା ବିବାହ। ସେଠାରୁ ଚାଲିଯାଇ ବର ଅନ୍ୟତ୍ର ଜଣେ କନ୍ୟାକୁ ବିବାହ କରିବା ଚର୍ଚ୍ଚାର ବିଷୟ ହୋଇଛି। ସୁକିନ୍ଦା ଥାନା ବନ୍ଧ ଗାଁରେ ହେବାକୁ ଥିବା କନ୍ୟାର ବିବାହ ଖାସି ମାଂସ ପାଇଁ ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବା ଘଟଣା ଅନେକଙ୍କୁ କ୍ଷୁବ୍ଧ କରିଛି। କାରଣ ମିଳିଥିବା ଖବର ଅନୁସାରେ ବନ୍ଧୁବାନ୍ଧବ ଓ ସାହି ପଡ଼ିଶାଙ୍କ ଉପସ୍ଥିତିରେ ବିବାହ ପ୍ରସ୍ତୁତି ସରିଥିଲା। କରୋନା କଟକଣାକୁ ଆଖି ଆଗରେ ରଖି ଆଲୋଚନା ଅନୁଯାୟୀ 25 ଜଣଙ୍କ ପାଇଁ କନ୍ୟା ପକ୍ଷରୁ ଭୋଜି ଆୟୋଜନ କରାଯାଇଥିଲା। ବର ପକ୍ଷରୁ ପ୍ରାୟ 50 ଜଣ ବରଯାତ୍ରୀ ପହଞ୍ଚିଥିଲେ। ସମସ୍ତଙ୍କ ପାଇଁ ଭୋଜିରେ ଖାସି ମାଂସ ପାଇଁ ଜିଦ୍ ଧରିଥିଲେ ବରପକ୍ଷ। ଏହାକୁ ନେଇ ଯୁକ୍ତିତର୍କ ବଢ଼ିବା ଆଉ ବରଯାତ୍ରୀ ସହ ଫେରିଗଲା ବର। ସୁକିନ୍ଦା ଥାନା ବନ୍ଧଗାଁ ପଞ୍ଚାୟତ ମାଣିତିରା ଗ୍ରାମର କନ୍ୟାଘରେ ଏକ ଅଭାବନୀୟ ଘଟଣା ପରିସ୍ଥିତି ଘଟିଛି। କେନ୍ଦୁଝର ଜିଲ୍ଲା ବେରଣାପଳା ଶାଳରୁ ଆସିଥିବା ବରପକ୍ଷଙ୍କ ଦାବି ପୂରଣ କରିପାରିନଥିଲେ କନ୍ୟା ପିତା। କେଇଟା ମୁହୂର୍ତ୍ତରେ ନବବଧୂ ସାଜିବାକୁ ଥିବା ଝିଅଟିର ସ୍ୱପ୍ନ ଭାଙ୍ଗିଯାଇଥିଲା। ଏହାପରେ ବର ଫେରିଯାଇ କୁହିକା ପଞ୍ଚାୟତ ଗନ୍ଧାବାଳ ଗ୍ରାମର ବନ୍ଧୁଘରେ ଆଶ୍ରୟ ନେଇଥିଲେ। ପରଦିନ ଟମକା ଥାନା ଫୁଲଝର ଅଞ୍ଚଳରେ ଜଣେ କନ୍ୟାକୁ ସେ ବିବାହ କରିଥିବା ସୂଚନା ମିଳିଛି। ମଙ୍ଗୁଳା କନ୍ୟାକୁ ମଧ୍ୟ ଅନ୍ୟତ୍ର ବିବାହ କରିବା ପାଇଁ ପରିବାର ଲୋକେ ଉଦ୍ୟମ ଚଳାଇଥିବା ସୂଚନା ମିଳିଛି। ଏନେଇ ସୁକିନ୍ଦା ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଦେଖନ୍ତୁ ଖାସି ମାଂସ ପାଇଁ ବାହାଘର ଭାଙ୍ଗିଯାଉଛି। ଯେଉଁ ବରଯାତ୍ରୀମାନେ ଆସିଛନ୍ତି ତ ଖାସି ମାଂସ ପାଇଁ ଦାବି କରିଛନ୍ତି, ଯେତେବେଳେ ମିଳିନାହିଁ ତ ସେତେବେଳେ ବର ବି ନିଜେ ବୁଝିନାହିଁ ଆଉ ପଳେଇଯାଇଛି। କନ୍ୟାକୁ ଛାଡ଼ିକି ମଙ୍ଗୁଳା କନ୍ୟା ମଙ୍ଗୁଳା ହୋଇକି ହିଁ ରହିଯାଇଛି। ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଆପଣ ଏ ବିଷୟରେ କ'ଣ କହିବାର ଅଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।